ନମସ୍କାର ସାଙ୍ଗମାନେ, ଆଜି ମୋର କିଛି ମନ ହେଲା ଟିକେ ମଇଦା ଥିଲା ତ ଟିକେ ମଇଦାର ପାମ୍ପଡ଼ ତିଆରି କରିବା ପାଇଁ। ତେଣୁ ପାମ୍ପଡ଼ ଦେଖନ୍ତୁ କେହି କରିଛି, ପାମ୍ପଡ଼ କେମିତି ହୋଇଛି ଦେଖନ୍ତୁ। ମଇଦାକୁ ଗୋଳେଇକି ଇଟିଲି ପିଠା ଭଳିଆ ସିଝେଇ ଦେଲି, ଚାମଚଟା ନ ଲାଗିଲେ ହେଇଗଲା। ତାପରେ ଅଟା ଯେମିତି ରୁଟି, ଅଟାରେ ଯେମିତି ରୁଟି ବେଲାଯାଏ ସେମିତି ଗୋଲ ଗୋଲ କରି ଛୋଟ ଛୋଟ ବେଲିକି ତାକୁ ଖରାରେ ଶୁଖେଇ ଦେବେ। ଖରାରେ 2 ଦିନ ଶୁଖିଗଲା ପରେ ଏ ପାମ୍ପଡ଼ ଗୁଡ଼ିକ ସବୁ ଦେଖିବେ ପୁରା ନର୍ମାଲ୍ ଯେମିତି ପାମ୍ପଡ଼ ହୁଏ ଆମର ସେମିତି ପାମ୍ପଡ଼ ହେଇଯାଇଛି। ଦେଖନ୍ତୁ, ଶୁଖିକିରି ପୁରା 2 ଦିନ ଖରା ଦେବେ। 2 ଦିନ ଖରା ପରେ ଏମିତି ପାମ୍ପଡ଼ ଗୁଡ଼ିକ ଶୁଖିଗଲା ଖରାରେ। ତାକୁ ଆଣିକି ଆମେ ତେଲରେ ଛାଣିକି ଖାଇବା ଆଉ ହେଇଗଲା ପାମ୍ପଡ଼ ପ୍ରସ୍ତୁତି। ଆଉ ଖାଆନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ମୋ ଝିଅ ଖଣ୍ଡକ ଆଗ ଖାଇଦେଲା ଦେଖନ୍ତୁ। ସିଏ ଆଗ ସବୁ ଜିନିଷ ଖାଇବ, ନ ଖାଇଲେ ସେ ବୁଝିବନି।